ଆମର ସମାନପଦର ଗାଁରେ ଆଜ୍ଞା ଏତିକି ସମସ୍ୟା, ସବୁତିର ସମସ୍ୟା, ରୋଡ଼ ନେଇ, ରାସ୍ତା ନେଇ, କିଛି ନେଇ। ଆମେ 4 କିଲୋମିଟର ଆମେ ଚାଲି ଯାଉଛୁ ଆଉ ଚାଲିକରି ଆସୁଛୁ। 4 କିଲୋମିଟର ଚାଲିଲା ପରେ ଆମକୁ ବସ୍ ମିଳୁଛେ କି ଏଇଟା ସାଇକେଲ ମିଳୁଛେ ବାଇକ୍ ମିଳୁଛେ, ନେଇତ ଆମେ ଚାଲି ଚାଲି ଚାଲୁଛୁ। ଆମେ ପ୍ରଥମ କଥା ହେଲା ଆଜ୍ଞା, ଆମେ ଜ୍ୱର ହେବା କି କାହାକେ ଯଦି ଡେଲିଭରି ଅଛେ ଗର୍ଭବତୀ ମାଆ ମାନକେ ଆମେ 4 କିଲୋମିଟର ବୋହିକରି ଆଣସୁଁ, ତାପରେ ଆମ୍ବୁଲାନ୍ସ ପାଇସୁଁ। ନହେଲେ କେବେ ବି ନାଇଁ ମିଳିବାର ଆମକେ ଆମ୍ବୁଲାନ୍ସ। ଆମର କାଁ ରାସ୍ତା ଥିଲେ ତ ଯିବା, ଆମ୍ବୁଲାନ୍ସ ଯାଉଛେ ଗାଡ଼ି ତଳକେ ଅଧା ଦୂରକେ ଆସୁଛେ, ଆମେ ସେ ଆମ୍ବୁଲାନ୍ସ ବାଲା ଫୋନ୍ କରୁଛେ, ଆମେ ଯାଉଛୁ 4 କିଲୋମିଟର ବୋହିକରି ଆଣୁଛୁ ସେ ଗର୍ଭବତୀ ମାଆକେ, ତାପରେ ଆଣୁଛୁ, ତାପରେ ଆମ୍ବୁଲାନ୍ସର ଜିନ୍ଦିକି ବି ନେଉଛୁ। ତାପରେ ଆମର କଲେକ୍ଟର ଆସିଲେ, ଆମର ପୁମାଟୁରୁ ଆସିଥିଲେ, ପୁମାଟୁରୁ ଆସିଥିଲେ ଯେ ସେମାନେ ପ୍ରତିଶ୍ରୁତି ଦେଲେ ଯେ ଆମର ସମାନପଦର ଗାଁକେ ମୁଇଁ ଯେନ୍ତା କରିବି, ସମାନପଦର ଗାଁକେ ମୁଇଁ ସମାନପଦର ଗାଁକେ ପୁରା ସୁନା କରିକରି ଯିବି ବୋଲି କହିଥିଲେ। ସେମାନେ ଏତିକି ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ସେଟା ନେଇ ହେଇପାରିଲା, କେବେ ବି ନେଇ ହେଲା, ପୂର୍ଣ୍ଣ ନେଇ ହେଇପାରିଲା। ଏତିକି ଦିନ ଇସନ୍ ବର୍ଷ ବର୍ଷ 60, 70, 80, 90 ବର୍ଷ ବି ହେଲା। ଆମର ବୁଢ଼ା ଦାଦାମାନେ ଥିଲେ, ସେମାନେ ଛୋଟ ଛୋଟ ଥିଲେ ଆସିଲେ, ସେ ଦିନର କଥା ନୁହେଁ, ଏବେ ଧରିଲେ ଆମେ ମାନେ ଆମକେ 30-35 ବର୍ଷ ହେଇଗଲା ଆଜ୍ଞା। ଏତିକି ଦିନ ହେଲା ବି କେବେ ବି ଆମର ଗାଁକେ ରାସ୍ତା ନେଇ ହେଇପାର୍ବା, ଏଟା କେଁ ଆମକେ ସରକାର ଜାଣୁଛେ କି ନେଇ ଜାଣବାର ସେଟା ଆମେ କହିନି ପାର୍ବା ଆଜ୍ଞା। ପୁମା ଟୁଟୁ ଆସିଲେ ଇଣ୍ଡିଆରେ 2 ନମ୍ବର ହେଲା, ଠେଙ୍ଗା ଧରିକରି ଚଲିଲେ ସେମାନେ। କଲେକ୍ଟର ଯଦି ଠେଙ୍ଗା ଧରିକରି ଚଲିଲେ ସେମାନଙ୍କୁ ବି ତ ଜାଣିବାର କଥା ଯେ ସମାନ ପଦ ରୋଡ଼ ବନାଇ ବୋଲିକରି କହିଥିଲେ ସେମାନେ। ଏତିକି ପ୍ରତିଶ୍ରୁତି ଦେଲେ କିଏ କର୍ବ, ନେଇ ହେଇ ତ ପାର୍ଲା, ଯେନ୍ତାକେ ହେନ୍ତା ଅଛେ, କେବେ ବି ତ ନେଇ ହେବାର ନା। ଆମର ଗାଁରେ ସ୍କୁଲ 8ମ କ୍ଲାସ୍ ତକ ଅଛି, ଶିକ୍ଷକମାନେ ଆସୁଛ, ଶିକ୍ଷକମାନଙ୍କର ଭୁଲ ନିଶି, କିନ୍ତୁ ସେମାନେ 9 ବଜେ ଆସିକରି 2 ଘଣ୍ଟା ଚାଲୁଛ, 4 କିଲୋମିଟର କେତେ ଚାଲବେ। 9 ବଜେ ଆସ, ସେମାନେ 11 ବଜେ ସ୍କୁଲକେ ପହଞ୍ଚୁଛ, କେନ୍ ପିଲା ଘରେ ଥିବା କେନ୍ ପିଲା ନେଇ ବି ଥିବା, 56ଟା ପିଲା ପଢ଼ସତ୍, କେନ୍ ଦିନ 30ଟା, କେନ୍ ଦିନ 25ଟା, କେନ୍ ଦିନ 20ଟା ବି ପଢ଼ବେ ଆଜ୍ଞା। ମାନେ ନେଇ ଆସତ୍ ନ ବୋଲିକରି ପଲେଇ ବି ଯାସତ୍ ନା କିନି। ଆମର ସ୍ୱାଧୀନ ହେବାର ଆମର ଭାରତ 74 ବର୍ଷ ହେଇଗଲା ନା, ଏତ କାମର ଗାଁକେ ରାସ୍ତା ଖଣ୍ଡେନି, ଏମିତି ତ 4-5 ଥର ଜିଲ୍ଲାପାଳମାନେ ଚହି ଚହି କରି ଉତରଲା, ଫେର୍ ଏବେ ଆସିଥିଲେ 2 ବର୍ଷ ତଳେ ଜିଲ୍ଲାପାଳ ପୁମାଟୁଡ଼ୁ, ହେଲେ ପ୍ରତିଶ୍ରୁତି ଦେଇଥିଲେ ଯେ ସମାନପଦରକେ ରାସ୍ତା ବନାଇବି ବୋଲିକରି, କିନ୍ତୁ ଆସିକରି ବି ସେମାନେ ଆସିକରି ଚହି କରି ଉପରକେ ସେମାନେ ଭାରତର 1 ନମ୍ବର କଲେକ୍ଟର ବି ତାଙ୍କର ପରିଚିତ ହେଲା, କିନ୍ତୁ ସେ ରାସ୍ତା ଖଣ୍ଡେନି। ଏତେ ଦୁଃଖର କଥା ଯେ ଆମେ ଆମେ ଯଦି ଡେଲିଭରି ହେଇଥିଲେ 3-4 ଜଣ ତାମାନେ ଖଟିଆରେ ବୁହି କରି ତଳକେ ଉତରାସୁଁ, ବହୁତ କଷ୍ଟରେ ଯିବା ଆସବା ବହୁତ ଅସୁବିଧା ହେଉଛି, ଏତେ ଚଳିକି 2 ଘଣ୍ଟା ଲାଗ୍ସି, ବହୁତ କଷ୍ଟ ହେଉଛି। ସମାଟପଦର ଗାଁକୁ ରାସ୍ତା କରିବା ପାଇଁ RD ବିଭାଗକୁ ଉପାନ୍ତ ସ୍କିମ୍ରେ ବଜେଟ୍ ପ୍ରୋଭିଜନ୍ କରାଯାଇଅଛି। ସେମାନେ ଏବେ ବର୍ତ୍ତମାନ ଫରେଷ୍ଟ କ୍ଲିୟରାନ୍ସ ପାଇଁ ସେ ରାସ୍ତାଟିକୁ ଟେକ୍ଅପ୍ କରିପାରିନାହାନ୍ତି, ତାର ଡିଫରେଣ୍ଟ ଷ୍ଟେଜ୍ରେ ସେମାନେ ଅନଲାଇନ୍ରେ ଆପ୍ଲାଏ କରିଦେଇଛନ୍ତି ଫରେଷ୍ଟ ବିଭାଗକୁ, ସେଥିପାଇଁ ଓଡ଼ିଶାକୁ ସେମାନେ ଡିଜିଟାଲ ମ୍ୟାପ୍ ସଂଗ୍ରହରେ ଏବେ ପ୍ରସେସ୍ରେ ଅଛନ୍ତି। ପରମିଶନ ଆସିଗଲେ ଫରେଷ୍ଟ ବିଭାଗରୁ ସେ ରାସ୍ତାଟି ହୋଇଯିବ।